ଡାକ୍ତରଖାନାରେ କାମ କରିବାର ଅଧିକାରକୁ ନେଇ ଅଶ୍ରୁ ବଲାଙ୍ଗୀରର ବିକ୍ଷୋଭ। ଆଜି ଓଡ଼ିଶା ରିପ୍ରେଜେଣ୍ଟେଟିଭ ୟୁନିୟନ ବଲାଙ୍ଗୀର ଶାଖା ତରଫରୁ ଏକ ବିକ୍ଷୋଭ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଭାପତି ଦେବାଶିଷ ମିଶ୍ରଙ୍କ ସଭାପତିତ୍ୱ ତଥା ଜିଲ୍ଲା ସମ୍ପାଦକ ସୁରଲାଲ ମଟାରୀଙ୍କ ନେତୃତ୍ୱରେ ଏକ ସଭା ସ୍ଥାନୀୟ ଅଶ୍ରୁର କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ 150ରୁ ଉର୍ଦ୍ଧ୍ୱ ମେଡିକାଲ ଓ ସେଲ୍ସ ରିପ୍ରେଜେଣ୍ଟେଟିଭ ସାମିଲ ହୋଇ ସରକାରଙ୍କ ହିଟଲରୀ ନିଷ୍ପତ୍ତି, ଯାହାଦ୍ୱାରା କି ମେଡିକାଲ ରିପ୍ରେଜେଣ୍ଟେଟିଭମାନଙ୍କୁ କାମ କଲାବେଳେ ଡାକ୍ତରଖାନାମାନଙ୍କର ଗିରଫ କରାଯାଉଛି, ତାହାର ଘୋର ନିନ୍ଦା କରାଯାଇଥିଲା। ସରକାର ସ୍ୱଚ୍ଛତା ନାଁରେ ହସ୍ପିଟାଲ କ୍ୟାମ୍ପସ ମେଡିକାଲ ରିପ୍ରେଜେଣ୍ଟେଟିଭମାନଙ୍କୁ ଗିରଫ କରୁଛି। ଅନେକ ବର୍ଷ ହେଲା ନିରାମୟ ଯୋଜନା ଚାଲିଛି, କିନ୍ତୁ ନିରାମୟ ଯୋଜନାରେ 500ରୁ ଉର୍ଦ୍ଧ୍ୱ ଔଷଧ ତାଲିକାଭୁକ୍ତ କରାଯାଇଥିଲେ ମଧ୍ୟ କେବଳ 80ରୁ 90ଟି ଔଷଧ ସରକାରୀ ଡାକ୍ତରଖାନାମାନଙ୍କରେ ଉପଲବ୍ଧ ହେଉଛି, ତାହା ପୁଣି ନିମ୍ନମାନର ବୋଲି ଅନେକ ଥର ଖୋଦ ତାଙ୍କ ବିଭାଗ ଅଭିଯୋଗ ଆଣୁଛି। ଏଭଳି ଏକ ପରିସ୍ଥିତିରେ ସ୍ୱଚ୍ଛତା ନାଁରେ RMମାନଙ୍କୁ ଗିରଫ କରି ଜନବିରୋଧୀ ସରକାର କ'ଣ ପ୍ରମାଣ କରିବାକୁ ଚାହୁଁଛି ତାହା ଜଣାପଡ଼ୁନାହିଁ। ତେଣୁ ଆଜି ବଲାଙ୍ଗୀରର 150ରୁ ଉର୍ଦ୍ଧ୍ୱ MR ତାଙ୍କର ସାମ୍ବିଧାନିକ କର୍ମକ୍ଷେତ୍ରରେ କାମ କରିବାର ଅଧିକାରକୁ ନେଇ ଏକ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଥିଲେ। ଦଲାଲଙ୍କ ନାମରେ ମେଡିକାଲ ରିପ୍ରେଜେଣ୍ଟେଟିଭମାନଙ୍କ ଉପରେ ଚାଲିଥିବା ଗିରଫଦାରୀ ବନ୍ଦ କରିବା ତଥା ସରକାରୀ ଡାକ୍ତରଖାନା ଓ ମେଡିକାଲ କଲେଜରେ ମେଡିକାଲ ରିପ୍ରେଜେଣ୍ଟେଟିଭମାନେ ଯେପରି ଅତି କମ୍ରେ 1 ଘଣ୍ଟା ବୃତ୍ତିଗତ କାମ ସମ୍ପାଦନ କରିବେ, ସେହି ପରିପ୍ରେକ୍ଷୀରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ 2016 ଦେଇଥିବା ମଧ୍ୟବର୍ତ୍ତୀକାଳୀନ ଆଦେଶକୁ ଲାଗୁ କରିବା ଆଦି ଦାବି ସମ୍ବଳିତ ପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ସଭାପତି ଦେବାଶିଷ ମିଶ୍ର, ସମ୍ପାଦକ ସୁରଲାଲ ମଟାରୀଙ୍କ ବ୍ୟତୀତ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିବା ପ୍ରତିନିଧି ଦଳର ରାଜ୍ୟ ଉପସଭାପତି ଅନିରୁଦ୍ଧ ପାତ୍ର, ରାଜ୍ୟ କମିଟି ସଭ୍ୟ ସତ୍ୟରଥ, ଜିଲ୍ଲା ଉପସଭାପତି ଅମିତ ରାଉତ, ଲୋପନ ମିଶ୍ର, ଅଶ୍ୱିନୀ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ONA ଖବର।